ଓଡ଼ିଶା ଭଳି ବହୁଧା ବିଭକ୍ତ ଯାହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାରମ୍ବାର ଅପସାରଣ କରିଛି, ସେହିଭଳି ଏକ ନିଷ୍ପେଷିତ ନିର୍ଯାତିତ ରାଜ୍ୟର ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ ଯାହା ବିକାଶ କରିଛନ୍ତି, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଯାହାଙ୍କର ସ୍ମରଣକୁ ଯାହାଙ୍କର କୀର୍ତ୍ତି ଓ କୃତିକୁ ଉଜ୍ଜୀବିତ କରେ, ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ଗୋଦାବରୀ ସମିଶ୍ର ଥିଲେ ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମୟରେ 1944 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ଓଡ଼ିଶା ଉତ୍କଳ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ଓଡ଼ିଆ ମେଧା ପତାକାକୁ ଉଡ଼ାଇବାରେ ସହାୟକ ହୋଇଛି। ନିଜର ସମସ୍ତ ତ୍ୟାଗ କରି ଏ ଜାତି ପାଇଁ ଗୋଲ୍ଡେନ୍ ବୈଠକୁ ଆରମ୍ଭ କରି ବ୍ରିଟିଶମାନଙ୍କ ଭିତରେ ଯେଉଁ ଓଡ଼ିଆତ୍ୱକୁ ଅସ୍ମିତାକୁ ପ୍ରତିପାଦ୍ୟ କରିଥିଲେ ସେ ଚିରବନ୍ଦନୀୟ। ଆମେ ସେଇ ମହାତ୍ମା ଗଜପତି କୃଷ୍ଣଚନ୍ଦ୍ର ମହାର ଏବଂ ଅମୃତ ସ୍ମୃତି ପ୍ରତି ପ୍ରଣାମ। ଗଜପତି ତୁମର ଅମୃତ ମହାର ସ୍ମୃତି ପ୍ରତି ପ୍ରଣାମ।